ଆଜି ପବିତ୍ର ଅଁଳା ନବମୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ମା ରାଧା। ତେବେ କରୋନା କଟକଣା ପାଇଁ ଶ୍ରଦ୍ଧାଳୁ ଦର୍ଶନ ଉପରେ ଲାଗିଛି ରୋକ। ସାକ୍ଷୀ ଗୋପାଳ ମନ୍ଦିର ଚାରିପାଖରେ 144 ଧାରା ଜାରି ହୋଇଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରିଛନ୍ତି ଜିଲ୍ଲା ପ୍ରଶାସନ। ମନ୍ଦିର ଚାରିପାଖରୁ 200 ମିଟର ପର୍ଯ୍ୟନ୍ତ ଲାଗୁ ହୋଇଛି ଏହି କଟକଣା। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ଯାଏଁ କଟକଣା ଲାଗୁ ହୋଇଛି। 25 ତାରିଖ ଅର୍ଥାତ୍ ବଡ଼ ଏକାଦଶୀ ଯାଏଁ ଏହି କଟକଣା ବଳବତ୍ତର ରହିବ। ଏହାସହ ସାକ୍ଷୀ ଗୋପାଳ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ମନା ହୋଇଛି। କେବଳ ମନ୍ଦିର ସେବାୟତମାନେ ନୀତିକାନ୍ତି କରିବେ। ଯଥାରୀତି ମନ୍ଦିରରେ ନୀତିକାନ୍ତି ସମ୍ପନ୍ନ କରାଯିବ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ସତ୍ୟବାଦୀରୁ ଆମ ପ୍ରତିନିଧି ଅମର ଶତପଥୀ। ତେବେ ଅମର, କ'ଣ ରହିଛି ଆଜି ଯେହେତୁ ରାଧା ମା ରାଧାଙ୍କର ପବିତ୍ର ଅଁଳା ନବମୀ ଏବଂ ଯଦି କହିବା ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ ରାଧା ପାଦ ଦର୍ଶନ ପାଇଁ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଛି ଅନ୍ୟ ପର୍ବପର୍ବାଣୀ ପରି, ତେବେ ଆଜିର ରୀତିନୀତି କ'ଣ ରହିଛି ଜାଣିବାକୁ ଚାହିଁବା। ଆଜିର ରୀତିନୀତି ଯାହା ରହିଛି ଯେ ଭୋର 4ଟାରେ ମନ୍ଦିର ଖୋଲାଯାଇଥିଲା, ତାପରେ 4:30ରେ ମଙ୍ଗଳ ଆଳତି ହୋଇଥିଲା, ତାପରେ ଅବକାଶ ହୋଇଥିଲା ଏବଂ ତାପରେ ଯାହା ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ହୋଇଥିଲା ଏବଂ ପ୍ରଭୁ ଗୋପାଳଙ୍କର ନଟବର ବେଶ ହୋଇଥିଲା। କିନ୍ତୁ ଏବର୍ଷ କରୋନାକୁ ନେଇ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, କିନ୍ତୁ ଏବର୍ଷ କରୋନାକୁ ନେଇ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୂରତା ଦେଖାଯାଇଛି। ବିନା ଭକ୍ତରେ ପୂଜା ପାଉଛନ୍ତି ଠାକୁର ଏବଂ ଦୂରଦୂରାନ୍ତରୁ ଯେଉଁ ଭକ୍ତମାନେ ଛୁଟି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ରୂପରେ ଆଜି ଦୁର୍ଲଭ ଭାବରେ ଦେଖିବାକୁ ମିଳିଛି। ଜନଶୂନ୍ୟ ହୋଇପଡ଼ିଛି ସାକ୍ଷ୍ୟପାଳ ମନ୍ଦିର ନିକଟ। ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଇସ୍କନ ମନ୍ଦିରରୁ ଆସିଛନ୍ତି ଦର୍ଶନ କରିବାକୁ ମା ରାଧାରାଣୀକି, କିନ୍ତୁ ଦର୍ଶନ କରିପାରୁନାହାନ୍ତି, ମନରେ ଦୁଃଖ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସେ ଇସ୍କନ ମନ୍ଦିରର କିଛି ବାବାଜୀ ବା ସେବା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କ ମନରେ ଦୁଃଖ। ଆଜ୍ଞା କ'ଣ କହିବେ ଯେଉଁ ଆଜି ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଯେଉଁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, କେମିତି ଅନୁଭବ କ'ଣ କହିବେ ଆପଣ? ଆଜି ଏଇ ଯେଉଁ ଅମଳା ନବମୀରେ ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କୁ ଦର୍ଶନ କରନ୍ତି। ମା ଆଜି ଗୋପାଳୁଣୀ ବେଶ ହୁଅନ୍ତି, ଗୋପାଳ ନିଜେ ସାକ୍ଷୀ ଗୋପାଳ, ତାଙ୍କ ସାଙ୍ଗରେ ମା ଓଡ଼ିଆଣୀ ଯେଉଁ ଗୋପାଳୁଣୀ ବେଶ ହୁଅନ୍ତି, ଏ ଗୋପାଳୁଣୀ ବିଷୟରେ ଅତି କ'ଣ ଚିନ୍ମୟମ ଜଗଦଣ୍ଡ ପ୍ରଭାସ୍ତ କୋଟି ସହସ୍ର ସୂର୍ଯ୍ୟ ଦିଦୀପ୍ତମାନ ଆଲୋଳ ଚନ୍ଦ୍ର କଲସଦ ବନମାଲ୍ୟ ବଂଶୀ ଭାର ବିଭୂଷିତମ। ତେଣୁ ଭଗବାନ ଏଠି କହୁଛନ୍ତି ମୟା ଦକ୍ଷିଣ ପ୍ରକୃତି ସ୍ୱତେ ସଚରାଚର ହେତୁ ନାନେ କନ୍ତେ ଜଗତି ବିପରିବର୍ତ୍ତତେ, ମୋର ଅଧ୍ୟକ୍ଷତାରେ ଜଗତ ହେବ। ଏଇ ଯେଉଁ ଦୁର୍ଗାଦେବୀ କାମ କରୁଛି, ଏ ଗଡ଼ର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଦୁର୍ଗା, ସିଏ ବି ମୋ ଇଙ୍ଗିତରେ କାମ କରୁଛି। ତେଣୁ ଭଗବାନଙ୍କ ଇଚ୍ଛାରେ ଭକ୍ତମାନେ ଯେତେବେଳେ ତାଙ୍କ ଘରେ ରହୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସିକି ଦର୍ଶନ କରିପାରୁନାହାନ୍ତି ମାଙ୍କୁ, ଯେଉଁଥ ପାଇଁ ଭକ୍ତ ଆଉ ଭଗବାନଙ୍କର ମିଳନର ଆନନ୍ଦ ମିଳେ, ମାତା ପୁତ୍ରରେ ଯେମିତି ସମ୍ବନ୍ଧ ଭଗବାନ ଆସି। ଦୁଃଖର କଥା କିଛି ନାହିଁ, କିନ୍ତୁ ଆମର ମହାରାଜ ଉମାପତି ମହାରାଜ କହୁଥିଲେ ଯେ ପ୍ରେମାଞ୍ଜନ ଛୁରୀତ ଭକ୍ତି ବିଲୋଚନ, ପ୍ରେମ ରୂପ ଅଞ୍ଜନ ଯେ ଦେଖିବ ଭଗବାନଙ୍କୁ, ଚୁମେ ପଶ୍ୟତି ସର୍ବତ୍ର ସର୍ବତ୍ର ମୁଁ ପଶ୍ୟତି, ଭଗବାନ ଦେଖିପାରୁଛି। କିନ୍ତୁ ଆମର ଏ ଯେଉଁ ଜଳଦୁଃଖୀ ଦୃଷ୍ଟିରେ ଆମେ ଭଗବାନଙ୍କୁ ନିକଟ ହେଲେ ବ୍ୟଗ୍ରହ ସ୍ୱରୂପ କଥା କୁହନ୍ତି, ବୃନ୍ଦାବନରୁ ଚାଲି ଚାଲି ସାକ୍ଷୀ ଦେବା ପାଇଁ ଏଠି ଆସିଥିଲେ ଭକ୍ତର ମାନ ରକ୍ଷା କରିବା ପାଇଁ। ଏ ତ କାଠ ପାସାର ପ୍ରସନ୍ନ ମୂର୍ତ୍ତି ନୁହନ୍ତିନି, ତାଙ୍କ ଅଧ୍ୟକ୍ଷତାରେ ସାରା ବିଶ୍ୱ ସୃଷ୍ଟି ଭଗବାନ ଚକ୍ଷୁରୁ ମିଳିତ କୋଟି ବ୍ରହ୍ମାଣ୍ଡ ସୃଜୟ ଆମେ, ଚକ୍ଷୁରୁ ନିମିଳିତ କୋଟି ବ୍ରହ୍ମାଣ୍ଡ ପ୍ରଳୟ ଆମେ, ଗୋପାଳ ସ୍ୱୟଂ ଜଗତର ଗୁରୁ ସତତନ ସାରା ଜଗତର ଗୁରୁ, ଯାହାଙ୍କ ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ସବୁ ପ୍ରକାର ହେଉଛି। ସେଥିପାଇଁ ଆଜ୍ଞା ଆମକୁ କଥା ଆମ ଆପଣ କେତେ ଦୁଃଖ ଅଭିଭୂତ ଭାଷାରେ ଆମେ ନିଶ୍ଚିତ ଭାବରେ ଯେ ଯାହା ରହିଛି ମନରେ ଦୁଃଖ ଆସିଯାଉଛି ଯେ ସେ ଆସିଛନ୍ତି ଦର୍ଶନ କରିବାକୁ କିନ୍ତୁ ଦର୍ଶନ କରିପାରୁନାହାନ୍ତି, ମନରେ ଦୁଃଖ ରହିଛି ଯେ ମା ରାଧାରାଣୀକୁ ଗୋପାଳୁଣୀ ବେଶରେ ଓଡ଼ିଆଣୀ ବେଶରେ ଦର୍ଶନ କରିବାକୁ ଆସିଥିଲୁ କିନ୍ତୁ ଦର୍ଶନ କରିପାରୁନୁ। ଆଉ ମଧ୍ୟ ଆମ ସହିତ ରହିଛନ୍ତି ସେଇ ମନ୍ଦିରର ରହିଛନ୍ତି ଯେ ସେବାୟତ ରହିଛନ୍ତି ଇସ୍କନ ମନ୍ଦିରର, ତାଙ୍କ ସହିତ ଅଧିକ ଆଲୋଚନା କରିବା, କେମିତି କହିବା ଆଜ୍ଞା ଆପଣଙ୍କ ଆଖିରେ ଲୁହ ଆସିଯାଉଛି ଯେ ମାଆଙ୍କୁ ଆପଣ ଦର୍ଶନ କରିପାରୁନାହାନ୍ତି, ଏତେ ବାଟରୁ ଆସିଛନ୍ତି କିନ୍ତୁ ଦର୍ଶନ କରିବେ, କେମିତି ଲାଗୁଛି, କ'ଣ କହିବେ ଆଜିର ଯେଉଁ ଏଇ ଭାବଭରା ପରିବେଶକୁ ନେଇ କ'ଣ କହିବେ? ଆମେ ପ୍ରତିବର୍ଷ ଆସୁ ଦର୍ଶନ କରିବାକୁ ସାକ୍ଷୀ ଗୋପାଳଙ୍କୁ ଏଇ ଅଣା ନବମୀ ତିଥିରେ, ଏବଂ ବହୁତ ଆନନ୍ଦ ଲାଗେ, କିନ୍ତୁ ଆଜି ଦର୍ଶନ ନ କରି ଦୂରରୁ ଦର୍ଶନ କରିକି କିଛି ଦର୍ଶନ କରିହେଉନି, ତଥାପି ଦର୍ଶନ କରିବାକୁ ଆସିଛୁ, ପ୍ରଣାମ କରୁଛୁ ସାକ୍ଷୀ ଗୋପାଳଙ୍କୁ ମା ରାଧାରାଣୀଙ୍କି, ଏବଂ ଦୁଃଖ ଲାଗୁଛି ଯେ ପୂର୍ଣ୍ଣ ଦର୍ଶନ ଆମେ କରିପାରୁନୁ, ଯେହେତୁ ସରକାରଙ୍କ ନିୟମ କୋଭିଡ଼ ନିୟମ ଅଛି, ତେଣୁ ଆମେ ସେସବୁ ମାନି ନେଉଛୁ ଆଉ।
ସରକାରଙ୍କ ନିୟମକୁ ମାନି ଅଁଳା ନବମୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ମା ରାଧା। କିନ୍ତୁ କରୋନା କଟକଣା ଯୋଗୁଁ ଯଦି କହିବା ମନ୍ଦିର ସାକ୍ଷୀଓପାଳ ମନ୍ଦିର ଚାରି ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଥିଲେ ସତ୍ୟବାଦରୁ ଆମ ପ୍ରତିନିଧି। ତେବେ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।